ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ଆମର କ୍ୟାବେଜ୍ ମୋମୋସ୍। ମୋମୋସ୍ ତ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ କ୍ୟାବେଜ୍ ମୋମୋସ୍ ଦେହ ପାଇଁ ଯେତିକି ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କ୍ୟାବେଜ୍ ମୋମୋସ୍ ବନାଇବା ପାଇଁ ମୁଁ ଏଠି କିଛି ପତ୍ରକୋବିକୁ ତାକୁ କାଟିକି ରଖିଛି, କିଛି ଟମାଟୋ ନେଇଛି, ଆଳୁ ନେଇଛି, ଗାଜର ନେଇଛି, ଗୋଟେ ପତ୍ର କୋବି ନେଇଛି, ଗ୍ରୀନ୍ ମଟର ନେଇଛି। ଏଥିରେ ମୁଁ ଗାଜର କାଟିନଥିଲି, ଗାଜରକୁ କାଟିକି ରଖିଦେଉଛି। ତା ସହିତ ପିଆଜ ମଧ୍ୟ କାଟିକି ରଖିଦେଇଛି। ଦେଖନ୍ତୁ, ସବୁ ଟମାଟୋ ହେରିକା ସବୁ କଟିଂ କରିକି ରଖିଦେଇଛି। ଯେଉଁ ପତ୍ରକୋବି ମୁଁ ଗୋଟେ ନେଇଥିଲି, ତାର ସବୁ ପାଖୁଡ଼ା ବାହାର କରିବା। ପାଖୁଡ଼ା ବାହାର କରିବା ପାଇଁ ମୁଁ ତାର ପଛ ଯେଉଁ ନାଡ଼ଟା, ସେ ନାଡ଼ଟାକୁ କାଟିକି ଫୋପାଡ଼ି ଦେଲି। ତାର ଯେଉଁ ଗୋଟେ ମଝିରେ ଗୋଟେ ମୋଟା ଶିରାଟା ଥାଏ, ସେ ଶିରାଟାକୁ ଛୁରୀ ସାହାଯ୍ୟରେ ଏମିତି ରାଉଣ୍ଡ କରିକି ବାହାର କରିଦେବେ। ଦେଖନ୍ତୁ, ମୁଁ ଏମିତି ବାହାର କରୁଛି। ବାହାର କରିଦେଲେ ଆମର ଯେଉଁ ପାଖୁଡ଼ା ବାହାରିବାରେ ସହଜ ହେଇଯିବ। ପାଖୁଡ଼ା ଯେତେବେଳେ ଆପଣ ବାହାର କରିବେ, ତାକୁ ଟିକେ ଦେଖିକି ବାହାର କରିବେ, ନହେଲେ ପତ୍ର ଗୁଡ଼ା ସବୁ ଫାଟିଯିବ। ଫାଟିଗଲେ ଆମେ ଷ୍ଟଫିଂ ଦେଇପାରିବାନି। ଏବେ ଧୀରେ ଧୀରେ କରିକି ମୁଁ ସବୁ ପାଖୁଡ଼ା, ଦେଖନ୍ତୁ, ବାହାର କରିଦେଲି। ସବୁ କେତେ ସୁନ୍ଦରରେ ବାହାରି ଯାଉଛି, ଦେଖନ୍ତୁ। ଟିକେ ଦେଖିକି ଟିକେ ବାହାର କରିବେ। ସବୁ ଏକାଠି କରିସାରିବା ପରେ ମୁଁ ଏଠି ଗୋଟେ ଡିଶ୍ ନେଇଛି। ସେଇ ଡିଶ୍ରେ କିଛି ପାଣି ଦେଇଛି, କାହିଁକି ନା ମୁଁ ଯେଉଁ ପତ୍ରକୋବି ମୁଁ ସବୁ ବାହାର କରିଥିଲି, ତାକୁ ସବୁ ଧୋଇକି ମୁଁ ରଖିଛି। ତାକୁ ସିଝେଇବା ପାଇଁ ମୁଁ ଡିଶ୍ରେ ପାଣି ନେଇଛି। ଏବେ ସବୁ ପତ୍ରକୋବିକୁ ଗୋଟି ଗୋଟି କରିକି ସବୁତକ ସିଝିବା ପାଇଁ ଦେଇଦେବା। ସିଝିବା ପାଇଁ ଦେଇଦେଲେ ତାର ଘୋଡ଼ଣୀ ରଖିଛି ମୁଁ, ତାକୁ ଘୋରେଇ ଦେବି। କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ଏବେ ଘୋଡ଼ଣୀ ଖୋଲି ଦେଖିବା କୋବି ପତ୍ର ଆମର ସିଝିଲାଣି କି ସିଝିଲାଣି ନା ନାହିଁ। ଦେଖନ୍ତୁ, କୋବି ପତ୍ର ପୁରା ସିଝିଗଲାଣି। ଏବେ ମୁଁ ତାକୁ ଗୋଟେ ଥାଳିକୁ ବାହାର କରିଦେଉଛି। କୋବି ପତ୍ରରେ ଯେଉଁ ଗୋଟେ ନାଡ଼ ଅଛି, ଦେଖନ୍ତୁ, ମୋଟା ନାଡ଼ ନୁହେଁ ତ, ସେଇଟା ଶିରା କହନ୍ତି। ସେ ଶିରାଟାକୁ ଛୁରୀ ସାହାଯ୍ୟରେ ଏମିତି ବାହାର କରିଦେବେ। ବାହାର କରିଦେଲେ ଆମର ଯେଉଁ ଷ୍ଟଫିଂ ଦେବା, ସେ ଆଉ ପତ୍ରଟା ଫାଟିବନି। ସିଝିଲେ ବି ଯଦି ଶିରାଟା ନ ବାହାର କରିବା, ସେଇଟା ଆମେ ଷ୍ଟଫିଂଟା ଦେଇକି ଯେତେବେଳେ ଫୋଲ୍ଡ କରିବା, ସେ ଭାଙ୍ଗି ମାନେ ଫାଟିଯିବ। ଏବେ ଆମର ଷ୍ଟଫିଂ ପାଇଁ ରେଡ଼ି କରିବା। ଗୋଟେ କରେଇ ନେଇଛି। କରେଇରେ କିଛି ତେଲ ଦେଇଦେବା। ତେଲ ଟିକେ ଗରମ ହେଇ ଆସିଲା ବେଳକୁ ରସୁଣ ଲଙ୍କା ମୁଁ ଏଠି କଟିଂ କରିକି ରଖିଥିଲି, ତାକୁ ଦେଇଦେବା। ସେ ଟିକେ ଭାଜି ହେଇଗଲା ବେଳକୁ ପିଆଜ ଯେଉଁ କଟିଂ କରିକି ରଖିଥିଲି, ତାକୁ ଦେଇକି ଟିକେ ଭାଜିଦେବା। ଏବେ ଗ୍ରୀନ୍ ମଟର ରଖିଥିଲି, ଗ୍ରୀନ୍ ମଟର ଦେଇକି ଟିକେ ହାଲକା ଭାଜିବା। ତା ସହିତ ମୁଁ ଯେଉଁ କୋବି କଟିଂ କରିକି ରଖିଥିଲି, ସେ କୋବିକି ଏବେ ଦେଇଦେବା। କୋବି ଦେଇସାରିବା ପରେ ଯେଉଁ ଗାଜର ରଖିଥିଲି, ତାକୁ ମଧ୍ୟ ଦେଇଦେବା। ତା ସହିତ ଯେଉଁ ସିଝା ଆଳୁ ରଖିଥିଲି, ତାକୁ ଗ୍ରେଟ୍ କରିକି ରଖିଥିଲି, ତାକୁ ଦେଇଦେବା। ଟିକିଏ ଭଲସେ ଭାଜିଦେବା। ଏବେ ଆମର red chilli powder, black pepper ଆଉ ବିଟ ଲୁଣ, ତା ସହିତ ସୋୟା ସସ୍ ଦେଇକି ଟିକେ ଭଲସେ ଭାଜିଦେବା। ସେ ଟିକେ ଭାଜି ହେଇଗଲେ ଆମର ଦେଖ, ଷ୍ଟଫିଂ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଓହ୍ଲେଇ ଦେବା। ମୁଁ ପତ୍ରକୋବି ଯେଉଁ ସିଝେଇକି ଆମର ଟିକେ ରଖିଥିଲି, ଦେଖନ୍ତୁ, ପତ୍ର ପୁରା କେତେ ସୁନ୍ଦର ଦେଖାଯାଉଛି। ଗ୍ରୀନ୍ ଗ୍ରୀନ୍ କଲର୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ନା? ଏବେ ଯେଉଁ ଷ୍ଟଫିଂ ମୁଁ କରିକି ରେଡ଼ି କରିକି ରଖିଥିଲି, ସେ ଷ୍ଟଫିଂକୁ ଆ ଭିତରେ ଦେଇକି ତାକୁ ଫୋଲ୍ଡ କରିବା। ଯେଉଁ ଚାରିପଟେ ପତ୍ର ସବୁ ବାହାରିଛି, ସେଇ ପତ୍ର ଗୁଡ଼ିକୁ ତାକୁ ଏମିତି ଫୋଲ୍ଡ କରିକି ଯେମିତି ଚାରିକୋଣିଆ ଟାଇପ୍ର ଆମର ବନେଇକି ତାକୁ ରଖିଦେବା ଭାଙ୍ଗିକି। ଏବେ ଦେଖନ୍ତୁ, ଏମିତି କରିକି ମୁଁ ସବୁ ପତ୍ରକୁ ଷ୍ଟଫିଂ ଦେଇକି ରେଡ଼ି କରିଦେଇଛି। ଷ୍ଟଫିଂ ତାକୁ ଭାଜିବା ପାଇଁ ଆମର ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ କିଛି ତେଲ ଦେଇଛି। ତେଲ ଟିକେ ଗରମ ହେଇଗଲା ବେଳକୁ ମୁଁ ଯେଉଁ କ୍ୟାବେଜ୍ ମୋମୋସ୍ ବନେଇଥିଲି, ତାକୁ ଦେଇକି ହାଲକା ଜଷ୍ଟ ଟିକେ ଭାଜିବା। ଦେଖନ୍ତୁ, ମୁଁ ସବୁତକ ମୋମୋସ୍ ଦେଇଦେଲି। ଏବେ ଟିକେ ହାଲକା ଭାବେ, ବେଶୀ ଭାଜିବେନି, ନହେଲେ ସେ ଭଜା ଟାଇପ୍ର ହେଇଯିବ, ମୋମୋସ୍ ଭଳିଆ ଲାଗିବନି। ଏବେ ଆମର ରେଡ଼ି ହେଇଗଲା କ୍ୟାବେଜ୍ ମୋମୋସ୍। ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସବୁତକ ମୁଁ ମୋମୋସ୍ ବାହାର କରିସାରିବା ପରେ ମୁଁ ତା ଦେହରେ ଟମାଟୋ କେଚଅପ୍ ଦେଇକି ଏବେ ରେଡ଼ି କରିଦେଇଛି ଆମର କ୍ୟାବେଜ୍ ମୋମୋ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।